ଆସନ୍ତା ରବିବାର ଭାରତ ପାକିସ୍ତାନ ମହାଲଢ଼େଇ ଖେଳିବାକୁ ରାଜି ହେଲା ପାକିସ୍ତାନ। ଆଇସିସି ସହ ପିସିବିର ବୈଠକ ପରେ ନିଷ୍ପତ୍ତି ଆସିଛି ଅଫିସିଆଲ ନୋଟିଫିକେସନ୍। ଆସନ୍ତା 15 ତାରିଖରେ କଲମ୍ବୋରେ ହେବ ଭାରତ ପାକିସ୍ତାନ ମ୍ୟାଚ୍। ପାକିସ୍ତାନ ସରକାର ସରକାରୀ ଭାବେ ନିଜର ପୂର୍ବ ନିଷ୍ପତ୍ତି ବଦଳାଇ ମ୍ୟାଚ୍ ଖେଳିବା ପାଇଁ ଅନୁମତି ଦେଇଛନ୍ତି। ରବିବାର ଭାରତ ସହ ମ୍ୟାଚ୍ ଖେଳିବାକୁ ଆଇସିସି ଆଗରେ 3ଟି ସର୍ତ୍ତ ରଖିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଭାରତ ବିରୋଧ ମ୍ୟାଚ୍ ବହିଷ୍କାରକୁ ଓହରିବାକୁ ଆଇସିସି ରାଜସ୍ୱରେ ବଡ଼ ଅଂଶଧନ। ପୁଣି ଭାରତ ବିପକ୍ଷରେ ଦ୍ୱିପାକ୍ଷିକ ମ୍ୟାଚ୍ ଆରମ୍ଭ ଓ ହ୍ୟାଣ୍ଡଶେକ୍ ପ୍ରୋଟୋକଲକୁ କଡ଼ାକଡ଼ି ଲାଗୁ କରିବାକୁ ଦାବି ରଖିଥିଲା ପାକିସ୍ତାନ। ତେବେ ପାକିସ୍ତାନର ଦାବିକୁ ଆଇସିସି ପ୍ରତ୍ୟାଖ୍ୟାନ କରିଛି। ଏହା ସତ୍ତ୍ୱେ ବାଧ୍ୟ ହୋଇ ଭାରତ ସହ ଖେଳିବ ପାକିସ୍ତାନ। ଏହି ନିଷ୍ପତ୍ତିକୁ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରାଗ କୁମାର ଦିସାନାୟକେ ସ୍ୱାଗତ କରିବା ସହ 1996 ବିଶ୍ୱକପ୍ କଥା ମନେ ପକାଇଛନ୍ତି। ସେ କହିଛନ୍ତି, ଯେତେବେଳେ ସୁରକ୍ଷା ସମସ୍ୟା ପାଇଁ ଅନ୍ୟ ଦେଶମାନେ ଓହରି ଯାଇଥିବା ବେଳେ ଭାରତ ଓ ପାକିସ୍ତାନ ଶ୍ରୀଲଙ୍କା ସହ ଠିଆ ହୋଇଥିଲା। ପୁଣି ଥରେ ପାକିସ୍ତାନ ମ୍ୟାଚ୍ ପାଇଁ ସମ୍ମତି ଜଣାଇ କ୍ରିକେଟର ଏକତାକୁ ପ୍ରମାଣିତ କରିଛି। ଆଇସିସି ମଧ୍ୟ ପାକିସ୍ତାନର ନିଷ୍ପତ୍ତିକୁ ପ୍ରଶଂସା କରିଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍ରୁ ଶହ ଶହ କୋଟି ଟଙ୍କାର ରାଜସ୍ୱ ମିଳିବାର ସମ୍ଭାବନା ଥିବାରୁ ମ୍ୟାଚ୍କୁ ବାତିଲ ନ କରିବା ପାଇଁ ବ୍ୟାପକ ଚାପ ରହିଥିଲା। ଏବେ କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଭାରତ ପାକ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ କ୍ରିକେଟ ପ୍ରେମୀ ଚାହିଁ ରହିଛନ୍ତି।